Hello friends, welcome to my blog ଚିନ୍ମୟ ମହାନ୍ତି ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆମେ ଆଜି ଆସିଛୁ ମଙ୍ଗଳା ପୂଜା, ଏଇଠି ଘରେ ମଙ୍ଗଳା ପୂଜା ହେଉଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ତାପରେ ଘଟ ଉଠେଇବା ପାଇଁ ଆସିଛୁ ନଦୀକି। ଆଉ ନଦୀଟି ଦେଖନ୍ତୁ କେତେ ବଡ଼, ସୁବର୍ଣ୍ଣରେଖା ନଦୀ। ସେଇ ଉପରେ ଗୋଟେ ବଡ଼ ପୋଲ ଅଛି, ସେଇଠି ଗାଡ଼ି ଯାଉଛି। ଆମେ ତଳେ ଛିଡ଼ା ହେଇକି ଘଟ ଉଠା ହେଉଛି, ସେଠି ପୂଜା ହେଉଛି। ନଦୀ ତଳକୁ ଆମେ ପାହୁଚରେ ବସିକି ଦେଖୁଛୁ। ଏଇଠି ଦେଖନ୍ତୁ କେତେ ବଡ଼ ନଦୀଟେ। ଏବେ ଘଟ ପାଇଁ ଘଟ ଉଠାଇ ନିଆ ହେଉଛି, ପୂଜାପୂଜି ଚାଲିଛି। ଆମେ ଏପଟେ ବସିଛୁ, ସେପଟେ ବାଣ ଫୁଟା ହେଉଛି। ଦେଖନ୍ତୁ ଘଟ ଉଠା ସରିଲା, ଘଟ ଉଠା ହେଇକି ଆସିଛନ୍ତି ସମସ୍ତେ। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଏଇଠି ଆସି ଘଟ ନେଇ ଆସି ପହଞ୍ଚିଲେ, ଘରେ ପହଞ୍ଚିଲେ। ତାପରେ ଘରେ ଘଟ ଯେଉଁମାନେ ଉଠେଇଛନ୍ତି ସେମାନଙ୍କର ପାଦ ଧୁଆ ହେଉଛି ହଳଦୀ ପାଣିରେ। ମା ଆସିଲେ ଏବେ, ଦେଖନ୍ତୁ। ମୋତେ ବହୁତ ଭଲ ଲାଗେ ଏଇସବୁ ଦୃଶ୍ୟ ଦେଖିବା ପାଇଁ। ଆପଣମାନଙ୍କୁ ଭଲ ଲାଗେ କଣ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ପୂଜା, କେତେ ଘଣ୍ଟ ବାଜା ଚାଲିଛି। ଏପଟେ ଦାସୀ ଆସି ଦେଖନ୍ତୁ, ଗୋଟେ ବିଶେଷ କରିବେନି, ଗୋଟେ ଝିଅ ପିଲାଟେ ଘରୁ କାନ୍ଦି କାନ୍ଦି ଦୌଡ଼ିକି ଆସିଛି। ମୁଁ ଏସବୁ ବିଶ୍ୱାସ କରୁଥିଲିନି, କିନ୍ତୁ ଏସବୁ ଦେଖିଲା ବେଳେ ଆପେ ଆପେ ବିଶ୍ୱାସ ମାଙ୍କ ପ୍ରତି, ଶ୍ରଦ୍ଧା ମାଙ୍କ ପ୍ରତି ମନ ଭିତରେ ସୃଷ୍ଟି ହୁଏ। ଆଉ ଏଇସବୁ ଦୃଶ୍ୟ ଦେଖି ମୋ ଦେହ ଭିତରେ କ'ଣ ହେଇଯାଏ ମୁଁ ଭାବିପାରେନି। ମାଙ୍କର ଏମିତି ଲୀଳା ଦେଖନ୍ତୁ। ମା ଆସିଥିଲେ ଯାହାଙ୍କ ଦେହରେ, ତାଙ୍କ ଦେହରୁ ଗଲା ପରେ ସେ ଝୁଲଣାରେ ଝୁଲି ଘରକୁ